ଦୀର୍ଘ ଏଗାର ଦିନ ଧରି ଚାଲିଥିଲା ମାଆଙ୍କର ପୂଜାର୍ଚ୍ଚନା ଆଉ ଆଜି ହେଉଛି ଭସାଣୀ ମହୋତ୍ସବ। ଯଦି ଆପଣ ଦେଖାବି ହେଉଛି ଢେଙ୍କାନାଳର ଗଣେଶ ବଜାରର ଯଦି କହିବା ଗଣେଶ ବଜାରର ଦୃଶ୍ୟ ଆପଣ ସିଧା ଦେଖାଇବି। ଏ ହେଉଛି ଯେତେବେଳେ ଲକ୍ଷ୍ମୀ ପୂଜା ସରିଯାଏ ଏବଂ ଭସାଣୀ ମହୋତ୍ସବକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କରାଯିବ ସେଥିପାଇଁ ପୋଲିସ ଫୋର୍ସର ମୁତୟନ କରାଯାଇଛି। ଏବଂ ଯଦି କହିବା କେବଳ ପୋଲିସ ପ୍ରଶାସନ କାହିଁକି ଯେତେବେଳେ ପ୍ରତ୍ୟେକ ବଜାର କମିଟି ଗୋଟେ ପରେ ଗୋଟେ ବଜାର ଆଗକୁ ବଢ଼ନ୍ତି ଏବଂ ସମସ୍ତ ପୂଜା କମିଟି ଗୋଟେ ତାଙ୍କ ନିଜର ମେଢ଼ ଏବଂ ଯେଉଁ କଳାକାରମାନଙ୍କୁ ଆଣିକି ଅଘରୀ କଥା କୁହନ୍ତୁ ବିଭିନ୍ନ ବାଦ୍ୟଯନ୍ତ୍ର କଥା କୁହନ୍ତୁ ତାକୁ ନେଇ ଆସନ୍ତି ଏବଂ ମାର୍କେଟରେ ଶୋ କରାଇ ବା ଶୋଭାଯାତ୍ରା ବଢ଼ାଇ ନେଇଯାଆନ୍ତି। ଆମ ସହ ଅଛନ୍ତି କାଞ୍ଚନ ବଜାରର ପୂଜା କମିଟି ସଦସ୍ୟ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସୁନ୍ଦର ଭାବରେ ଚାଲିଛି କୋହଭରା ହୃଦୟରେ ଆମେ ମାଆଙ୍କୁ ମେଳାଣି ଦଉଛୁ। ଆଶା କରୁଛୁ ଆର ବର୍ଷ ମା ଭଉଣୀ ସୁଖ ସମୃଦ୍ଧି ଧରି ଆସିବେ ଏବଂ ଆଜି ଯେଉଁ ଆମର 38 କୋଟି ପୂଜା ମଣ୍ଡପର ଭସାଣୀ କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଆସ୍ଥାନ ଛାଡ଼ିଛନ୍ତି। ଆଶା କରୁଛି ରାତି 12 ସୁଦ୍ଧା ସମସ୍ତ ମେଳ ନିଜ ନିଜ ଭସାଣୀ ଉତ୍ସବ ସମ୍ପନ୍ନ କରିବେ। ଯାହା କହୁଥିଲେ 38 କୋଟି ମେଢ଼ ଏଇ ଭସାଣୀରେ ଯୋଗ ଦେବ ଆମ ସହିତ ଅଛନ୍ତି ରାମବାଇ ଅଛନ୍ତି ରାମପାତ୍ର ଅଛନ୍ତି ତାଙ୍କ ସହ କଥା ବା ଆଜ୍ଞା ଆମକୁ A1 ସ୍ୱାଗତ। ଆପଣ କେମିତି ଆଜି ତ ଭସାଣୀ କେମିତି କ'ଣ ହବ? ଜବରଦସ୍ତ ହବ, ଜବରଦସ୍ତ ହବ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଭସାଣୀ, ଢେଙ୍କାନାଳ ଟୋକା ସବୁ ମଜବୁତ, ସବୁ ଠିକ୍ଠାକ୍ ହବ। କହୁଥିଲେ ଢେଙ୍କାନାଳ ଭସାଣୀ ଅତି ଅତି ଭଲ ହବ ଏବଂ ଆକର୍ଷଣୀୟ ହବ ଆମ ସହ ଅଛନ୍ତି ସେ କେମିତି ହବ ଲକ୍ଷ୍ମୀ? ଦେଖନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ ଆମର 11 ଦିନ ବି ଯେଉଁ ଯାହା ପୂଜା ଚାଲିଥିଲା ଶାନ୍ତି ଶୃଙ୍ଖଳା ହେଲା। ଆଜି ଆମେ ମା ଲକ୍ଷ୍ମୀଙ୍କୁ ଅସୁର ବିଦାୟ କହୁଛୁ ଏବଂ ଆଶା କରୁଛୁ ମା ଲକ୍ଷ୍ମୀ ଆଗାମୀ ଦିନରେ ଧରାବର୍ଷ ଅବତରଣ କରିକି ସମସ୍ତଙ୍କୁ ସୁଖ ସମୃଦ୍ଧି ଭରଣ ଦିଅନ୍ତୁ ଏବଂ ସମସ୍ତଙ୍କୁ ଶାନ୍ତି ଫେରାଇ ଆଣନ୍ତୁ। ଯାହା କହୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଭସାଣୀକୁ କିଭଳି କରାଯିବ ସମସ୍ତ ପୂଜା କମିଟି ସଦସ୍ୟ ଏବଂ ସାହାଯ୍ୟ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ବହୁତ ସୁରକ୍ଷିତ ଭାବରେ କରାଯାଉଛି। ତେବେ ଆପଣ ଦେଖୁଛନ୍ତି ଏ ହେଉଛି କାଞ୍ଚନ ବଜାର ମେଢ଼ ଯାହା ନମ୍ବର 6 ଅଛି ଏବଂ 6 ମେଢ଼ ଭାବରେ ଏହା ଆଗକୁ ବଢ଼ି ଚାଲିଛି। ତେବେ ଯଦି କହିବା କେବଳ କାଞ୍ଚନ ବଜାର କାହିଁକି ଏହା ପରେ ଆନନ୍ଦ ବଜାର ଅଛି, ବାଜି ଚୌକ ଅଛି, ସମସ୍ତ ମେଢ଼ ପଛକୁ ପଛ ହେଇ ଆସିବେ। ଯଦି କହିବା ଦେଖୁଛନ୍ତି ଆପଣ ଯେଉଁ ମେଢ଼ ଆସୁଛି କେତେ ଲାଇନ୍ ରହି ଲାଗିଛି, ଯେହେତୁ ପ୍ରଶାସନ ଏବଂ SP ନିର୍ଦ୍ଦେଶ ଥିଲା ଯେ 10 ବକ୍ସ ଲାଗିବ ସେଇ ହିସାବରେ ବକ୍ସ ଲାଗିଛି। ତେବେ 10 ବକ୍ସ ଯାହା ଆଇନ କାନୁନ ଅନୁସାରେ ରହିଛି ବକ୍ସ କମ୍ ଅନୁସାରେ ରହିବ ଏବଂ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ କରାଯିବ। ତେବେ ଆଗକୁ ମଧ୍ୟ ଆହୁରି ଆସିବେ ଏବଂ ଆମ ସହ ଅଛନ୍ତି ଆଜ୍ଞା ବର୍ତ୍ତମାନ କେମିତି ହେଉଛି? ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଭାବରେ ହେବ, କାରଣ ମିଳିତ ବଜାର ପୂଜା କମିଟିର ଯେଉଁ ଅଛନ୍ତି ବହୁତ ଶୃଙ୍ଖଳା ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଶାସନ ଯିଏ ଆମର SP ମହୋଦୟ ମଧ୍ୟ ଯେଉଁ ଅଛନ୍ତି ସେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରାଯାଇଛି। ଆମେ ଆଶା କରୁଛୁ ମିଳିତ ବଜାର ପୂଜା କମିଟିର ଯେଉଁମାନେ ନିଷ୍ପତ୍ତି ନେଇଛୁ କୌଣସି ବିଶୃଙ୍ଖଳା ହେବାକୁ ଦେବୁ ନାହିଁ, ଆଉ ଠିକ୍ ସମୟରେ ମଧ୍ୟ ଭସାଣୀ କାର୍ଯ୍ୟକ୍ରମ ଶେଷ ହେବ। କହୁଥିଲେ ଠିକ୍ ସମୟରେ ଭସାଣୀ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି ଯେ 5 ଜଳାଶୟ ଜାଗା ଯେଉଁଠି ବିସର୍ଜନ କରାଯିବ ସେ ବିସର୍ଜନ ଜାଗା କରାଯାଇଛି ଏବଂ 12 ମଧ୍ୟରେ ବିସର୍ଜନ କରାଯିବ। ତେବେ ଯଦି କହିବା ସମସ୍ତ ବିସର୍ଜନ କିଭଳି ଶାନ୍ତି ଶୃଙ୍ଖଳା ହେବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଗୋଟେ ପରେ ଗୋଟେ ମେଢ଼ ଏପରି ଚାଲିବ ଏବଂ ଆଗକୁ ପଡ଼ିବ। ଆମେ ଆପଣଙ୍କୁ ମଧ୍ୟ ଆହୁରି ବହୁତ ଯେଉଁମାନେ ବାହାର ଦେଶରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ଢେଙ୍କାନାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ତାକୁ ମଧ୍ୟ ଆପଣଙ୍କୁ ପରେ ଦେଖାଇବୁ। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, A1 ଓଡ଼ିଆ।